ଜୟ ଭୀମ, ନମ ବୁଦ୍ଧାୟ। ଶାନ୍ତିପଥ DS4 YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଆପଣଙ୍କୁ ରିକ୍ୱେଷ୍ଟ। ଆଜି ଏକ ମହତ୍ୱପୂର୍ଣ୍ଣ ବିଷୟରେ ଆମେ ଜାଣିବା। ସେଇ ବିଷୟଟି ହେଉଛି ହାଡ଼ି, ପାଣ, ସର, କଣ୍ଡରା, ଗୋଖା, ଇଏ ଶଳା କେଉଁ ମଣିଷରେ ଲେଖା? ହଁ ଆଜ୍ଞା, ଏମିତି କିଛି ମନୁବାଦୀ ଲୋକମାନେ ଅଛନ୍ତି, ଗାଁ ଛକ, ହାଟ, ବଜାର ଏମାନଙ୍କରେ 5 ଜଣ 10 ଜଣ ଯଦି ମେଳ ହୋଇ ବସି ପଡ଼ନ୍ତି, ତାହେଲେ ସେମାନେ କେବଳ ଏଇ ଦଳିତମାନଙ୍କ ବିଷୟରେ ହିଁ ଆଲୋଚନା କରନ୍ତି। କାରଣ ଦଳିତମାନଙ୍କ ବିଷୟରେ ଆଲୋଚନା କରିବା ତାଙ୍କର ଏକ ଜନ୍ମଗତ ସ୍ୱଭାବ ମଧ୍ୟ। ଯେଉଁ ଭାଇମାନେ ଏଭଳି ଘୃଣା ଏବଂ ଅପମାନଜନକ ବ୍ୟବହାର କରୁଛନ୍ତି, ସେମାନେ ଜାଣିନାହାନ୍ତି ଯେ ଦଳିତମାନେ ଭାରତର ମୂଳ ନିବାସୀ ଅଟନ୍ତି। କଥାରେ ପରା ଅଛି ଭାଇ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ଖବର। ଏହି ମୂଳ ନିବାସୀମାନଙ୍କର ପୂର୍ବଜ ଯିଏ ଥିଲେ ମୌର୍ଯ୍ୟବଂଶୀ ଅଶୋକ ସମ୍ରାଟ, ଯାହାଙ୍କର ସ୍ତମ୍ଭର ଚକ୍ର ଆମ ଭାରତର ପତାକାରେ ବିରାଜମାନ ଅଛି, ଅଶୋକ ଚକ୍ର। ଭାରତର ଟଙ୍କା, ଭାରତୀୟ ଟଙ୍କା, ଭାରତୀୟ ମୁଦ୍ରା ମାନଙ୍କରେ ଯାହାଙ୍କ ସ୍ତମ୍ଭ ସ୍ଥାପିତ ଅଛି, ସେ ଥିଲେ ଦଳିତମାନଙ୍କର ପୂର୍ବଜ। ବାବା ସାହେବ ଆମ୍ବେଦକର, ଯିଏ ଭାରତ ସମ୍ବିଧାନର ନିର୍ମାତା ଥିଲେ, ଯିଏ ଭାରତର ସମ୍ବିଧାନ ଲେଖିଥିଲେ, ଖାଲି ସେତିକି ନୁହେଁ, କୋଲମ୍ବିଆର ୟୁନିଭର୍ସିଟିରେ ଯିଏ ଡିଗ୍ରୀ ହାସଲ କରିଥିଲେ, 9ଟି ଭାଷା ପଢ଼ିବାର, 9ଟି ଭାଷା କହିବାର, 9ଟି ଭାଷା ଲେଖିବାର ଯାହାଙ୍କର ଯୋଗ୍ୟତା ଥିଲା, 32 ଡିଗ୍ରୀ ଯିଏ ହାସଲ କରିଥିଲେ, ସିଏ ଯଦି ଭାରତର ସମ୍ବିଧାନ ନ ଲେଖିଥାନ୍ତେ, ତାହେଲେ ଭାରତରେ ଗଣତନ୍ତ୍ର ଶାସନ ନଥାନ୍ତା କି ସରକାରୀ ନ୍ୟାୟାଳୟ ମଧ୍ୟ ନଥାନ୍ତା। ସେ କେଉଁ ଜାତିର ଥିଲେ? ଉତ୍ତରପ୍ରଦେଶରେ ଯିଏ 4 4 ଥର ମୁଖ୍ୟମନ୍ତ୍ରୀ ପଦ ପାଇଥିଲେ, ଭଉଣୀ ମାୟାବତୀ, ସେ କେଉଁ ଜାତିର ଥିଲେ? ଏବେ ବି ସୁଦ୍ଧା ଅଛନ୍ତି ସେ, ସେ କେଉଁ ଜାତିର? ସାଂସଦ ଭାଇ ଚନ୍ଦ୍ରଶେଖର ଆଜାଦ, ଯିଏ ଭୀମ ଆର୍ମି ଗଠନ କରିଛନ୍ତି, ସିଏ କେଉଁ ଜାତିର? ଆମ୍ଭ ଭାରତରେ ଯେଉଁ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ସିଏ କେଉଁ ଜାତିର? ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ କେଉଁ ଜାତିର? ଅନେକ ବରିଷ୍ଠ ଆଇନଜୀବୀ, ଅନେକ ରାଜନେତା ମାନେ ମଧ୍ୟ ଭାରତର, ଓଡ଼ିଶାର ଅନେକ ରାଜନେତା ମାନେ ମଧ୍ୟ ଅଛନ୍ତି ଏହି ଦଳିତ ମାନଙ୍କର। ଏମାନଙ୍କୁ ତୁମେ ଭାଇ ଏଭଳି ଘୃଣା ଏବଂ ଅପମାନଜନକ ବ୍ୟବହାର କରୁଛ ଯେ ହାଡ଼ି, ପାଣ, ସର, କଣ୍ଡରା, ଗୋଖା, ଇଏ ଶଳା କେଉଁ ମଣିଷରେ ଲେଖା? ଆରେ ଭାଇ, ଗୋଟେ ସାଧାରଣ ଜ୍ଞାନ ତ ଥିବା ଦରକାର ଯେ ଜଣେ କୋଟିପତି ଲୋକର ଭୋଟର ମୂଲ୍ୟ ଯେତିକି, ଜଣେ ଭିଖାରୀର ଭୋଟର ମୂଲ୍ୟ ମଧ୍ୟ ସେତିକି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟଙ୍କର ଭୋଟର ମୂଲ୍ୟ ଯେତିକି, ଦଳିତ ବା ଶୂଦ୍ରଙ୍କର ଭୋଟର ମୂଲ୍ୟ ମଧ୍ୟ ସେତିକି। One vote, one man, one vote, one value. ସବୁଠାରୁ ବଡ଼ କଥା ହେଉଛି ଭାଇ, ଆମ ଭାରତରେ ଏବଂ ଓଡ଼ିଶାରେ ଅନେକ ସ୍ଥାନରେ ରକ୍ତଦାନ ଶିବିର ହେଉଛି। ଯେଉଁ ରକ୍ତଦାନ ଶିବିର ହେଉଛି, କେଉଁ କେଉଁ ଜାତିର ଲୋକ ସେଠାରେ ରକ୍ତଦାନ କରୁଛନ୍ତି? ବ୍ରାହ୍ମଣ ଭାଇମାନେ, ମୁସଲମାନ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ, ଦଳିତ ବା ଶୂଦ୍ର ଭାଇମାନେ କ'ଣ ରକ୍ତଦାନ କରୁନାହାନ୍ତି? ଯେତେବେଳେ ଆମ୍ଭର କୌଣସି ବ୍ୟକ୍ତି ରୋଗାଗ୍ରସ୍ତ ହେଇ ଡାକ୍ତରଖାନା ବା ଡାକ୍ତରଙ୍କ ସହାୟତା ନିଏ, ତାକୁ ରକ୍ତର ଯେତେବେଳେ ଆବଶ୍ୟକତା ପଡ଼େ, ଆପଣମାନେ କଣ ସେତେବେଳେ ପଚାରନ୍ତି ଯେ କେଉଁ ଜାତିର ରକ୍ତ ବୋଲି? କାରଣ ରୋଗୀଟି ଆମର ସୁସ୍ଥ ହୋଇ ଘରକୁ ଫେରିବା ଦରକାର। ଅଜଣା ଜାତିର, ସେ ଯେଉଁ ଜାତିର ରକ୍ତ ହେଉ, ଯେତେବେଳେ ଧାରଣ କରି ସୁସ୍ଥ ହୋଇ ମଉସା ମାଉସୀ ବା ଭାଇ ଭଉଣୀ ମାନେ ଘରକୁ ସୁସ୍ଥ ହୋଇ ଫେରୁଛନ୍ତି, ସେମାନେ କେଉଁ ଜାତିର ହୋଇ ଫେରୁଛନ୍ତି? ଆରେ ଭାଇ, ତୁମ୍ଭେମାନେ ସିନା କହିପାରୁଛ ଏଭଳି ଘୃଣା ଏବଂ ଅପମାନଜନକ ବ୍ୟବହାର, ଯେ ହାଡ଼ିପାଣ ସହର କଣ୍ଡରା ଗୋଖା, ଇଏ ଶଳାକୁ ମଣିଷରେ ଲେଖା। କାରଣ ଆମେ ତ ସେଭଳି ଅପମାନଜନକ ବ୍ୟବହାର କରିପାରିବୁନି, କାରଣ ଆମର ସେଭଳିଆ ସଂସ୍କାର ନାହିଁ। ଏତିକି କହିବି ଯେ ଧର୍ମ ଚିର ସତ୍ୟ, ମୁଁ ତାଙ୍କର ଭୃତ୍ୟ, କାଳକ ଏଭାବ ଥାଉ, ସମାଜ ସେବାରେ ଦିନ ଯାଉ ବିତି, ଟିକେ ସୁମଣିଷ ଆମେ ହେଉ। ରହୁଛି ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ। ଜୟ ଭୀମ, ନମ ବୁଦ୍ଧାୟ।